ଭଦ୍ରକ ଯୋଗାଣ ବିଭାଗ ଅଫିସ ଆଗରେ ଧାରଣରତ ଜଣେ ଚାଷୀ ଗୁରୁତର ହୋଇଥିବା ଯାହା ସୂଚନା ଆସିଛି। ତିନି ଦିନ ଧରି ଧାରଣରେ ବସୁଥିବା ଗ୍ରାମାଞ୍ଚଳ ଥାନା ବନ୍ଧ ଗାଁର ଚାଷୀ ଗୁରୁତର ହୋଇଛନ୍ତି। ମଣ୍ଡିରେ ଧାନ କିଣାଯାଉ ନଥିବା ପ୍ରତିବାଦରେ ଧାରଣାରେ ବସିଥିଲେ ଚାଷୀ। ଗୁରୁତର ଚାଷୀ ଜଣକ ଭଦ୍ରକ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବନ୍ଧଗାଁ ପଞ୍ଚାୟତର ଚାଷୀ ରାମକୃଷ୍ଣ ପଣ୍ଡା ବାବା ରାମେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ବିକ୍ରୟ କରି ନପାରି ଫେବୃଆରୀ 27ରେ ବିଷ ପିଇଥିଲେ। ପରେ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଧାନ ଯାହା ସୂଚନା ମଧ୍ୟ ରହିଛି କି ତାଙ୍କ ଧାନ ସବୁ କିଣାଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ହେଲେ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ରଖିଲା ନାହିଁ। ତେଣୁ ତିନି ଦିନ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଥିଲେ। ତିନି ଦିନ ହେଲା ଆମର ଅନଶନରେ ରହିଛି। ପୋଲିସ ପ୍ରଶାସନ ଜବରଦସ୍ତ ମୋତେ ସେଠାରୁ ଉଠାଇ ଆଣିଲେ। ମୋ ଅନଶନ ଜାରି ରହିଛି, ଯେପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ମୁଁ ମୋ ଅନଶନ ଜାରି ରଖିବି। ମୋ ଦାବି ରହିଥିଲା, ମୋର ଯେଉଁ ଟୋକନ ଗୁଡ଼ିକ ଚଞ୍ଚକତା କରି କାଟି ଦେଇଛନ୍ତି ଆଉ ମୋ ଧାନକୁ ଯେଉଁ ଫାଙ୍କୁଛନ୍ତି ନେଇକରି, ତାକୁ ମୋତେ ସରକାରୀ ପ୍ରାପ୍ୟରେ ସରକାରୀ ରାଶି ଅନୁସାରେ ମୋ ପ୍ରାପ୍ୟ ମିଳୁ। ଆଉ ମହାସଂଘର ଯେଉଁ ଦୁର୍ନୀତି ହେଇଛି ତଦନ୍ତ କରି ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯାଉ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଫୋନ୍ ଲାଇନ୍ରେ ଜନ ପ୍ରତିନିଧି ଦୀପ୍ତି ରଞ୍ଜନ ସାହୁ। ଦୀପ୍ତି, ଯଦି କହିବା ଗୋଟିଏ ପଟେ ଚାଷୀ ଏବଂ ଚାଷୀଙ୍କ ସମସ୍ୟା ଏକ ପ୍ରକାର ବଡ଼ ସମସ୍ୟା ଭାବେ ଯଦି କହିବା ରାଜ୍ୟରେ ଉତ୍କଟ ହୋଇ ଛିଡ଼ା ହୋଇଛି, ଅନ୍ୟପଟେ ଯେଉଁଭଳି ଭାବରେ ପ୍ରଶାସନ ପ୍ରଥମେ ପ୍ରତିଶ୍ରୁତି ଦେଲା ତାପରେ ପ୍ରତାରଣାର ରୂପ, ଏବଂ ପ୍ରଥମେ କୁହନ୍ତୁ ଯେଉଁ ଚାଷୀ ଜଣକ ଅଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ନିଶ୍ଚୟ ବିସ୍ମି, ଦେଖନ୍ତୁ ପ୍ରଥମେ ଯୋଉ ଚାଷୀଙ୍କ କଥା କହୁଛନ୍ତି, ଦୀର୍ଘ ତିନି ଦିନ ଧରି ଏଇ ଚାଷୀ ଜଣକ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ, ଯାହାଫଳରେ କି ଦିନ ରାତି ଦିନ ତମାମ ତିନି ଦିନ ତମାମ ଧାରଣାରେ ବସିଥିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା, ଯାହାକୁ ନେଇ ଗତକାଲି ରାତିରେ ଟାଉନ୍ ପୋଲିସ ତାଙ୍କୁ ତୁରନ୍ତ ଧାରଣାସ୍ଥଳରୁ ଉଠାଇ ନେଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତାଙ୍କ ଡକ୍ଟରଙ୍କ ପରୀକ୍ଷା କରାଯାଇଛି, ତାଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବୋଲି ଯାହା ବିସ୍ମି ତାହା ସୂଚନା ଦେବି। ତାପରେ ଦେଖିବାକୁ ଯିବା ଧାନ କଥା, ନିହାତି ଭାବରେ ରାଜ୍ୟରେ ଏଇ ଯୋଉ ଧାନ କିଣା ପ୍ରତିବାଦରେ ବ୍ୟାପକ ଅନିୟମିତତା ଦେଖାଦେଇଛି, ବିଭିନ୍ନ ସମସ୍ୟା ଲାଗି ରହିଛି, ଯାହାକୁ ନେଇକି ଭଦ୍ରକ ଜିଲ୍ଲାରେ ବାରମ୍ବାର ବି ଚାଷୀମାନେ ରାସ୍ତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଇ ଚାଷୀ ଜଣକ ବିଷପାନ ବି ମଧ୍ୟ କରିଥିଲେ। ତେବେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ଟୋକନ ରହିଛି, ଟୋକନଟି ଲାସ୍ ହେଇଯାଇଥିଲା, ଅନ୍ୟ ଟୋକନରେ କେବଳ ଗୋଟିଏ ଟୋକନରେ ହିଁ ତାଙ୍କ କତିରୁ 50 କ୍ୱିଣ୍ଟାଲ ଯାହା ଧାନ କିଣିଥିବା କ୍ରୟ କରିଥିବା ଯାହା ସୂଚନା ରହିଥିଲା। ତେବେ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଯୋଉ ଟୋକନ ଗୁଡା କିପରି ଭାବରେ ଯୋଉ ଲାସ୍ ହେଇଯାଇଥିଲା ସିଏ ବାରମ୍ବାର ଜଣାଇଥିଲେ, ଏବଂ ଯୋଉ ମହାସଂଘ ରହିଛି ତାଙ୍କ ପାଖରୁ ବାବା ରାମେଶ୍ୱର ସେଠିକି ବି ମଧ୍ୟ ଦୌଡ଼ିଥିଲେ, ବିଭିନ୍ନ ଉପାୟରେ ଯାଇଥିଲେ ଏବଂ ଯୋଉ କହିଥିଲେ ମୋ ଧାନକୁ କିଣାଯାଉ ବୋଲି ଦେନ ଆଧାର କରି କରଜ କରିକି କରିଥିବା ଯୋଉ ଧାନ ଚାଷ ବିକ୍ରି କରିବା ପାଇଁ ସେ ବାରମ୍ବାର ଦୌଡ଼ିଥିଲେ, ଶେଷରେ ନିରାଶ ହେବା ପରେ ସେ ଦୀପ୍ତି ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଚାଷୀଟି ନିରାଶ ହୁଏ ତାପରେ ସେ ଏଭଳି କିଛି ପଦକ୍ଷେପ ନିଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚିଲେଣି, ଯେହେତୁ ସେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, କେହି ତାଙ୍କ ପାଖରେ ପହଞ୍ଚିଲେଣି? ଦେଖନ୍ତୁ ବିସ୍ମି, ବର୍ତ୍ତମାନ ଯାହା ସୂଚନା ଦେବି, ବର୍ତ୍ତମାନ ସୁଦ୍ଧା କେହି କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ବା ଗତକାଲି ରାତିରେ ଏ ଘଟଣା ଘଟିଛି। ତେବେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପୂର୍ବଥର ଯୋଉ 27-2ରେ ବିଷ ପିଇଥିଲେ ଏଇ ଯୋଉ ଧାନ ସଂଗ୍ରହ କେନ୍ଦ୍ର ଆଗରେ, ସେତେବେଳେ ପର ଯୋଉ ମୁଖ୍ୟ ଗୁରୁତର ହୋଇକି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ, ସେବେଠୁ ଜିଲ୍ଲା ପ୍ରଶାସନ ଯାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ସମସ୍ତ ଧାନ କିଣାଯିବ ବୋଲି। ତେବେ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ଯୋଉ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଯାହା ତାର ପୂରଣ କରିନାହାନ୍ତି, ଯାହାଫଳରେ କି ସେ ଚାଷୀ ଜଣକ ଦୀର୍ଘ 15 ଦିନରୁ ଉର୍ଦ୍ଧ ହେଇଥିଲେ ମଧ୍ୟ ସେ ଯେତେବେଳେ ଧାନ ବିକ୍ରି କରିପାରିନଥିଲେ ବାରମ୍ବାର ଦୌଡ଼ିଥିଲେ, ତାପରେ ସେ ଆସିକି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବା ଅନଶନରେ ବସିଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ତିନି ଦିନ ବସିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଇଥିଲା, ଯାହାକୁ ନେଇ ଗତକାଲି ରାତିରେ ଭଦ୍ରକ ଟାଉନ୍ ପୋଲିସ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପାଇଁ ଭର୍ତ୍ତି କରିଥିଲେ ମେଡିକାଲରେ। ବିସ୍ମି, ନିହାତି ଦୀପ୍ତି, ଯେତେବେଳେ ବାଧ୍ୟ ହୋଇ ଏବଂ ସେ ନିରାଶ ହୋଇ ଯେହେତୁ ବାରମ୍ବାର ସେ ପ୍ରଶାସନିକ ଅଧିକାରୀଙ୍କୁ ଶୁଣାଇଥିଲେ ଏବଂ 27ରେ ମଧ୍ୟ ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ କି ସେ ବିଷ ପିଇଥିଲେ ତାପରେ ବି କେହି ଶୁଣିଲେନି, ଯଦି କହିବା ଏକ ପ୍ରକାର ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ପ୍ରଶାସନ ପକ୍ଷରୁ, କିନ୍ତୁ ତାହା ଏକ ପ୍ରକାର ପ୍ରତାରଣା ରୂପ ପାଲଟିଥିଲା, କିନ୍ତୁ ବର୍ତ୍ତମାନ ତିନି ଦିନ ଧରି ଯେତେବେଳେ ସେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଥିଲେ, ବର୍ତ୍ତମାନ ଚାଷୀଙ୍କ ଅବସ୍ଥା ଗୁରୁତର ଅଛି, ସେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ସେ ଅଧିକା ସୂଚନା ଦେବେ। ବହୁତ ଧନ୍ୟବାଦ ଦୀପ୍ତି ଆପଣ ସମସ୍ତ ସୂଚନା ପାଇଁ।